ଶେଷରେ କ୍ୟାମେରାରେ ଠାବ ହେଲା ମଣିଷଖିଆ କଲରା ପତ୍ରିଆ ବାଘ। ଗତ କିଛି ଦିନ ଧରି ନୂଆପଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ମଣିଷଖିଆ କଲରା ପତ୍ରିଆ ବାଘ ଆତଙ୍କ ଖେଳାଇ ଚାଲିଥିଲା, ବନ ବିଭାଗ କର୍ମଚାରୀମାନେ ନାକେଦମ ହେଲେ କିନ୍ତୁ ବାଘକୁ ଠାବ କରିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ବନ ବିଭାଗ ତରଫରୁ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁରେ ଟ୍ରାପ୍ କ୍ୟାମେରା ଲଗାଗଲା କିଭଳି ଭାବରେ କଲରା ପତ୍ରିଆ ବାଘକୁ ଠାବ କରାଯିବ ଏବଂ ଜନ୍ତା ବସାଇ କିଭଳି ଭାବରେ ବାଘକୁ କାବୁ କରାଯିବ ସମସ୍ତ ପ୍ରକାର ପ୍ରୟାସ କରାଗଲା କିନ୍ତୁ ବନ ବିଭାଗକୁ ସଫଳତା ମିଳିଲା ନାହିଁ। ରେଞ୍ଜର ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କଲେ, ଫରେଷ୍ଟର ଘଟଣାସ୍ଥଳ ପରିଦର୍ଶନ କଲେ, ବାଘକୁ କିଭଳି ଭାବରେ ଠାବ କରାଯିବ ସେ ନେଇ ମଧ୍ୟ ସବୁ ପ୍ରକାର ପ୍ରୟାସ କରାଗଲା। ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଲା। ପରବର୍ତ୍ତୀ ସମୟରେ ଯେଉଁ ଖବର ଆସି ପହଞ୍ଚୁଛି ଯେ ଯେଉଁ ଟ୍ରାପ୍ କ୍ୟାମେରା ଲଗାଯାଇଥିଲା ଟ୍ରାପ୍ କ୍ୟାମେରାରେ କଲରା ପତ୍ରିଆ ବାଘ ଦେଖିବାକୁ ମିଳିଛି, ଅର୍ଥାତ୍ ଆମେ କହିପାରିବା ବନ ବିଭାଗ କର୍ମଚାରୀଙ୍କୁ ବର୍ତ୍ତମାନ ସମୟରେ ଏକ ସଫଳତା ମିଳିଛି। ବନ ବିଭାଗ କର୍ମଚାରୀ ପରବର୍ତ୍ତୀ ସମୟରେ ବାଘର ଗତିବିଧି